ନମସ୍କାର। ନମସ୍କାର। ଦର୍ଶକ ବନ୍ଧୁ, ମୁଁ ଅମୟ ପ୍ରସାଦ ସାହୁ। ଆଜି ସମ୍ବିଧାନର ତୃତୀୟ ଭାଗ ବିଷୟ ଉପରେ ପୂର୍ବତନ ଜିଲ୍ଲା ଜଜ୍ ଶ୍ରୀଯୁକ୍ତ ଉମାଚରଣ ମିଶ୍ରଙ୍କ ସହ ଆଲୋଚନା କରୁଛି। ସମ୍ବିଧାନର ତୃତୀୟ ଭାଗ ବିଷୟରେ ଆମେ ଆଜି ଆଲୋଚନା କରିବା। ଆମ ସମାଜ ପରିବର୍ତ୍ତନଶୀଳ। ସମାଜର ଅନେକ ଆଇନ ବର୍ତ୍ତମାନ ସମୟ ସହ ଖାପ ଖାଉନାହିଁ। ଏଭଳି ସ୍ଥଳେ ପୁରୁଣା ଆଇନକୁ ବାତିଲ କରାଯାଏ, ନୂତନ ଆଇନ ମାନେ ପ୍ରସ୍ତୁତ କରାଯାଏ ବା ପ୍ରଣୀତ କରାଯାଏ ଏବଂ କେତେକ ଆଇନକୁ ମଧ୍ୟ ସଂଶୋଧନ କରାଯାଏ। ଆଜି ମୁଁ ସାର୍ଙ୍କୁ ମୋର ପ୍ରଥମ ପ୍ରଶ୍ନ ପଚାରୁଛି। ସାର୍, କହିବେ କି ଦେଶର ସମ୍ବିଧାନକୁ ସଂଶୋଧନ କରିହେବ କି? ହଁ, ଦେଶର ସମ୍ବିଧାନକୁ ସଂଶୋଧନ କରିହେବ। ଏହା ପରିବର୍ତ୍ତନୀୟ, ଏଥିରେ କିଛି ଅସୁବିଧା ନାହିଁ। ଏ ସଂଶୋଧନ ପାର୍ଲାମେଣ୍ଟ ଉପରେ ନ୍ୟସ୍ତ ଅଛି। ମୋର ଦ୍ୱିତୀୟ ପ୍ରଶ୍ନ ହେଲା ସାର୍ଙ୍କୁ, ସମ୍ବିଧାନର ଧାରା 368 ଅନୁସାରେ ପାର୍ଲାମେଣ୍ଟକୁ ସମ୍ବିଧାନ ସଂଶୋଧନ କ୍ଷମତା ଦିଆଯାଇଛି। ଏଥିରେ ସମ୍ବିଧାନ ଯେକୌଣସି ଧାରା ଯୋଗ, କର୍ତ୍ତନ ଏବଂ ସଂଶୋଧନ ମଧ୍ୟ କରିପାରିବେ, କିନ୍ତୁ ପାର୍ଲାମେଣ୍ଟ ଉପରେ କୌଣସି ଅଙ୍କୁଶ ରହିବ ନାହିଁ। ଏଥିରୁ ଜଣାପଡ଼ୁଛି ଯେ ପାର୍ଲାମେଣ୍ଟ ଯେମିତି ଚାହିଁବେ ସେମିତି ସମ୍ବିଧାନକୁ ପରିବର୍ତ୍ତନ କରିପାରିବେ। ଆପଣଙ୍କର ମତାମତ ଦିଅନ୍ତୁ ସାର୍। ନାହିଁ, ଏଇଟା ଲୋକମାନଙ୍କର ଭ୍ରମ ଧାରଣା ରହିଛି। ଯେଉଁମାନେ ସମ୍ବିଧାନ ବଜାରରୁ ମିଳୁଥିବା ବହି କିଣିକିରି କେବଳ ଧାରାଟା ପଢ଼ୁଛନ୍ତି, ସମ୍ବିଧାନ ବିଷୟରେ ଯେଉଁମାନଙ୍କର କିଛି ଧାରଣା ନାହିଁ, ଯେଉଁମାନେ ସୁପ୍ରିମକୋର୍ଟ ହାଇକୋର୍ଟର କେସ୍ ଦେଖୁନାହାନ୍ତି, ଯେଉଁମାନେ ଆଲୋଚନା କରାଯାଇଥିବା ବଡ଼ ପୁସ୍ତକ ପଢ଼ୁନାହାନ୍ତି, ସେମାନେ ଏହା ଭାବୁଛନ୍ତି ଯେ ମନ ତା କରିଦେବ। କାରଣ ପାର୍ଲାମେଣ୍ଟ ଲୋକମାନଙ୍କର ପ୍ରତିନିଧି। ଲୋକମାନଙ୍କ ପ୍ରତିନିଧିମାନେ ସମ୍ବିଧାନ ତିଆରି କରନ୍ତିନି। ସମ୍ବିଧାନ ତିଆରି କରିଛି ସମ୍ବିଧାନ ପ୍ରଣୟନ ସଭା। ପାର୍ଲାମେଣ୍ଟକୁ କ୍ଷମତା ଦିଆହେଇଛି, ସେମାନେ କିଛି ପରିବର୍ତ୍ତନ କରିବେ, କିନ୍ତୁ ଏଇ ପରିବର୍ତ୍ତନଟା ସାମ୍ବିଧାନିକ ଚୌହଦି ଭିତରେ ରହିବା ଦରକାର। ପରିବର୍ତ୍ତନ କରିବେ ଅର୍ଥ ଯାହା ମନ ତାହା ପରିବର୍ତ୍ତନ କରିଦେବେ, ଏଟା ଲୋକ ଭାବୁଛନ୍ତି। ଏଟା ଏପରିକି ପାର୍ଲାମେଣ୍ଟରେ ବସିଥିବା ଲୋକମାନେ ଭାବୁଛନ୍ତି। ତେଣୁ ସେମାନେ କଥା କଥାକେ ଆମେ ସାର୍ବଭୌମ କ୍ଷମତା ପାଇଛୁ, ଆମେ ଯାହା ମନ ତା କରେ, ଏଟା ଭୁଲ। ସାର୍ବଭୌମ କ୍ଷମତା ତମେ ଯାହା ପାଇଛ, ସେଟା କନଷ୍ଟିଟ୍ୟୁସନ ଭିତରେ ରହିକିରି ପାଇଛ, କନଷ୍ଟିଟ୍ୟୁସନ ଏବଭ ଯାଇକିରି ବା କନଷ୍ଟିଟ୍ୟୁସନର ବିରୋଧ କରିକିରି ନୁହେଁ। ବର୍ତ୍ତମାନ ମୋର ତୃତୀୟ ପ୍ରଶ୍ନ ହେଲା ସାର୍ଙ୍କୁ, ସମ୍ବିଧାନର ମୌଳିକ ଢାଞ୍ଚା କ'ଣ? ଏହା ତ ସମ୍ବିଧାନରେ କୌଣସି ଜାଗାରେ ଲେଖାଯାଇ ନାହିଁ। ଏହା ଆମେ କେଉଁଠାରୁ ପାଇବା? ଦେଖନ୍ତୁ, ସମ୍ବିଧାନର ମୌଳିକ ଢାଞ୍ଚା ଏଇଗୁଡ଼ିକ ବୋଲି ସମ୍ବିଧାନରେ ଉଲ୍ଲେଖ ନାହିଁ, କିନ୍ତୁ ଏହାକୁ ବିଚାର କରି ମାନ୍ୟବର ସୁପ୍ରିମକୋର୍ଟ ସମୟ ସାମୟିକ ଭାବରେ ଏଇଟା ମୌଳିକ ଢାଞ୍ଚା, ଏଇଟା ମୌଳିକ ଢାଞ୍ଚା, ଏଇଟା ମୌଳିକ ଢାଞ୍ଚା ଏମିତି କହିଛନ୍ତି। ପ୍ରଥମେ ମାନ୍ୟବର ସୁପ୍ରିମକୋର୍ଟ କେଶବାନନ୍ଦ ଭାରତୀ କେସ୍ରେ ଦେଖନ୍ତୁ, ଯେଉଁଟାକି ଆମର AIR 1973 SC 1461 ହେଇଛି, ସେଥିରେ କହିଲେ ଯେ ସୁପ୍ରିମାସି ଅଫ୍ the constitution. ଦେଖନ୍ତୁ ନା, republican and democratic form of government, secular character of constitution, federal character of constitution, sovereignty of India, judicial review, ଏଗୁଡ଼ିକ କହିଲେ ଯେ ଏଗୁଡ଼ିକ ସମ୍ବିଧାନ ବେସିକ୍ ଷ୍ଟ୍ରକ୍ଚର। ଏହାପରେ 2 ନମ୍ବର କେସ୍ରେ କହିଲେ, ଯେଉଁଟାକି ଇନ୍ଦିରା ଗାନ୍ଧୀ କେସ୍, ସେଥିରେ କହିଲେ ଯେ ଇଏ ଆମର free and fair election, rule of law, right to equality, ଏଗୁଡ଼ିକ ମଧ୍ୟ ସମ୍ବିଧାନର ବେସିକ୍ ଷ୍ଟ୍ରକ୍ଚର। ତାପରେ ତୃତୀୟ କେସ୍ରେ କହିଲେ, ଯେଉଁଟାକି ଆମର ହେଉଛି ମିନର୍ଭା ମିଲ୍ କେସ୍, ଏଇଟା ଗୋଟେ ଭେରି ଇମ୍ପୋର୍ଟାଣ୍ଟ। ଏଥିରେ ସେ କହିଲେ ସମ୍ବିଧାନର ଗୋଟେ ଲିମିଟେଡ୍ ଆମେଣ୍ଡିଂ ପାୱାର ଅଛି। ଯାହା ମନ ତାହା ଆମେଣ୍ଡମେଣ୍ଟ 368ରେ କରିଦେବ ଯେଉଁ ଭାବୁଛନ୍ତି, ଏଇଟା ଭୁଲ। ସବୁବେଳେ ସମ୍ବିଧାନକୁ ବୁଝିବାକୁ ପଡ଼ିବ ଯେ କନଷ୍ଟିଟ୍ୟୁସନ ଭିତରେ ରହିକିରି ପାର୍ଲାମେଣ୍ଟ କାମ କରିବେ। କାରଣ କନଷ୍ଟିଟ୍ୟୁସନର ତିନୋଟି ଅଙ୍ଗ, ପାର୍ଲାମେଣ୍ଟ ଗୋଟେ ଅଙ୍ଗ। ପାର୍ଲାମେଣ୍ଟ କନଷ୍ଟିଟ୍ୟୁସନ ଉପରେ ନୁହେଁ, କନଷ୍ଟିଟ୍ୟୁସନ ତଳେ ତିନୋଟି ଯାକ ଅଙ୍ଗ ରହିଛନ୍ତି, ତା ଭିତରେ ହିଁ କରିବ। ଏଇ କଥା ଲିମିଟେଡ୍ ପାୱାର ଅଫ୍ ଆମେଣ୍ଡମେଣ୍ଟ ରହିଛି ବୋଲି ମିନର୍ଭା ମିଲ୍ରେ କେସ୍ରେ କହିଲେ। ତାପରେ ସେମାନେ ଚତୁର୍ଥ କେସ୍ PV Narasingha Rao କେସ୍ରେ କହିଲେ କ'ଣ ନା, PV Narasingha Rao କେସ୍ରେ କହିଲେ ଆଉ କେତୋଟି କଥା। PV Narasingha Rao କେସ୍ରେ କହିଲେ ସେଠି ହେଲା ଏ ଯେଉଁ ଇଏ ଆପଣଙ୍କର People's of Union for Civil Liberties, ଏଥିରେ ସେମାନେ କହିଲେ ଯେ ତାକୁ ସମ୍ବିଧାନକୁ ଯେଉଁ ଉପରୁ ଆମେ ସବୁ କହିସାରିଛୁ। ତାକୁ ତୁମେ ବଦଳେଇ ପାରିବ ନାହିଁ, ତାକୁ ତୁମେ ମାନିବା ପାଇଁ ବାଧ୍ୟ ହୋଇଯିବ। ଆଉ ସେଟାକୁ ତୁମେ ବଦଳେଇ ଦେଇକିରି ଯଦି ଆଣିକିରି ଗୋଟେ ଗୋଟେ କେସ୍ 9th ସିଡ୍ୟୁଲ୍ରେ ପକାଇ ଦେଉଥିବ, ସେଗୁଡ଼ା ଆମେ କାଟ କରିପାରିବୁ। ଆଗ ଗୋଟେ 9th schedule ଅଛି ପାର୍ଲାମେଣ୍ଟରେ, ସେଇଠି କହୁଥିଲେ ନାହିଁ ଆମେ ଯାହା ଲେଖିବୁ ସେଟା ଆଉ ଦେଖା ହେଇପାରିବ ନାହିଁ। ଏ ମନା କଲେ ନାହିଁ, ସେଟା ଆମେ ଦେଖିପାରିବୁ। ତାପରେ state of Bihar versus Balmukund Rao କେସ୍ରେ କହିଲେ ପାର୍ଲାମେଣ୍ଟାରୀ ଡେମୋକ୍ରାସି ଆମ ଦେଶରେ ଚାଲୁଛି। ଏଠି ତୁମେ କହିପାରିବନି ଯେ ଆମେ ଡିକ୍ଟେଟରସିପ୍ ଚଲେଇଦେବୁ, ଆମେ ଅଲିଗାର୍ଚି ଚଲେଇଦେବୁ, ଆମ ଇଚ୍ଛା, ଏମିତି ତୁମେ କହିପାରିବନି। ଏଇଭଳି ଭାବରେ ଆମର ଯେଉଁଟା ଆମେ କହୁଛେ ସମ୍ବିଧାନର ବେସିକ୍ ଷ୍ଟ୍ରକ୍ଚର, ଏଟା ବୃଦ୍ଧି ଘଟୁଛି ଧୀରେ ଧୀରେ। ଏହାକୁ supreme court time and again ଗୋଟିଏ ଗୋଟେ କଥାକୁ ଏଇଟା ସମ୍ବିଧାନ ବେସିକ୍ ଷ୍ଟ୍ରକ୍ଚର ବୋଲି କହୁଛନ୍ତି। ଆମେ ସେଗୁଡ଼ିକ ଜାଣିବା ଉଚିତ। ତାହା ନ ଜାଣି ଖାଲି ଆମେ ଯାହା ମନ ତାହା କରିଦେବୁ, ଆମେ ଅଧିକା ଭୋଟ ପାଇଛୁ, ଏଭଳି ଭ୍ରାନ୍ତ ଧାରଣା ଲୋକମାନଙ୍କୁ ଦେବା ଠିକ୍ ନୁହେଁ। ତାପରେ ମୋର ପରବର୍ତ୍ତୀ ପ୍ରଶ୍ନ ହେଲା ସାର୍ଙ୍କୁ ଆମ ସମ୍ବିଧାନର ବିଶେଷତ୍ୱ ବିଷୟରେ କିଛି କହିବା ପାଇଁ। ଦେଖନ୍ତୁ, ଆମ ସମ୍ବିଧାନର ଗୋଟେ ବିଶେଷତ୍ୱ ହେଲା 6ଟି 7ଟି ବିଶେଷତ୍ୱ ରହିଛି। ସେ 6 7ଟି ବିଶେଷତ୍ୱ ହେଲା ଯେ ଆମ ସମ୍ବିଧାନରେ ଚାଲିବ ଗଣତନ୍ତ୍ର, ଧର୍ମନିରପେକ୍ଷ, ସାର୍ବଭୌମ ଏବଂ ସାଧାରଣତନ୍ତ୍ର, ସାମ୍ୟବାଦ ଓ ନ୍ୟାୟିକ ସ୍ୱାଧୀନ ସଂସ୍ଥା ଓ ରାଷ୍ଟ୍ରସଂଘ ଓ ସମାନତା, ଲୋକମାନଙ୍କ ସମାନତା ରହିବ। ଏଇଗୁଡ଼ିକ ପ୍ରିଏମ୍ବୁଲରେ କହିଛି। ଯେଉଁଗୁଡ଼ିକ ପ୍ରିଏମ୍ବୁଲରେ କହିଦେଇଛି ଏଗୁଡ଼ିକ ତାର ମୂଳ ତତ୍ତ୍ୱ, ବିଶେଷତ୍ୱ। ଇଏ ବେସିକ୍ ଷ୍ଟ୍ରକ୍ଚର, ମୂଳ ତତ୍ତ୍ୱ। ୟା ଛଡ଼ା ଆହୁରି ଅନେକ ମଧ୍ୟ ବେସିକ୍ ଷ୍ଟ୍ରକ୍ଚର କୁହାଯାଇଛି। ଏଇଟା ଆମ ସମ୍ବିଧାନ ମୂଳ ତତ୍ତ୍ୱ। ଏଠି ପ୍ରତି ମଣିଷ ସମାନ, କେହି କାହାଠୁ ନ୍ୟୁନ ନୁହେଁ, ଏଇ କଥା ଆମକୁ ଶିଖାଇଛି। ମୋର ସାର୍ଙ୍କୁ ଶେଷ ପ୍ରଶ୍ନ ହେଲା ଆମ ସମ୍ବିଧାନର ପ୍ରିଏମ୍ବଲ ବା ମୁଖବନ୍ଧରେ କୁହାଯାଇଛି ଏମର୍ଜେନ୍ସି ସମୟରେ ଏହି ମୁଖବନ୍ଧରେ ସେକୁଲାର ଓ ସୋସିଆଲିଷ୍ଟିକ ଭଳି ଦୁଇଟି ଶବ୍ଦ ଯୋଗ କରାଗଲା। ବର୍ତ୍ତମାନ ଅନେକ ମତ ପ୍ରକାଶ କରୁଛନ୍ତି ଯେ ଏଇ ଯେଉଁ ଶବ୍ଦ ଦୁଇଟି ସେକୁଲାର ଓ ସୋସିଆଲିଷ୍ଟିକ ଯୋଗ କରାଯାଇଛି ଏହା ଠିକ୍ ନୁହଁ ଏବଂ ଏହାକୁ କର୍ତ୍ତନ କରିବା ଉଚିତ। ଏ ସମ୍ବନ୍ଧରେ ସାର୍ କିଛି କହିବା ପାଇଁ ମୋର ଅନୁରୋଧ। ଏହା ମୂଳ ସମ୍ବିଧାନରେ ନଥିଲା। ଏଇ ଦୁଇଟି ଏମର୍ଜେନ୍ସି ସମୟରେ ସମ୍ବିଧାନରେ ଯୋଡ଼ାଯାଇଛି, ସେକୁଲାର ଏବଂ ସୋସିଆଲିଷ୍ଟିକ। ଏଇ ଦୁଇଟା ଠିକ୍ ହେଉନାହିଁ ବୋଲି କହିଲେ। କହିକିରି ଗୋଟେ ରିଟ୍ ହେଲା ସୁପ୍ରିମକୋର୍ଟରେ। ସୁପ୍ରିମକୋର୍ଟ ରାୟ ଦେଇ କହିଲେ ଏ ଦୁଇଟି ଶବ୍ଦ ଯୋଗ କରିବା ଦ୍ୱାରା ସମ୍ବିଧାନ ମୂଳ ଭିତରେ କୌଣସି ଆଘାତ ଘଟି ନାହିଁ, ବରଂ ସମ୍ବିଧାନ ରୁଦ୍ଧିମନ୍ତ ହେଇଛି, ତାକୁ କାଟିବା ପ୍ରଶ୍ନ ଉଠୁନାହିଁ। କହିକିରି ଏବେ ନିକଟରେ କେସ୍ ଲଟା ମୁଁ ପାଇପାରିନି, କିନ୍ତୁ ଏଟା କାଟିଦେଲେ ସେ ରିଟ୍ଟା। ଅର୍ଥାତ୍ ସୋସିଆଲିଷ୍ଟିକ, ସାମ୍ୟବାଦ ଓ ସେକୁଲାରିଜିମ୍ ଯେଉଁ ଯୋଡ଼ା ଯାଇଛି, ଏହା ହେଉଛି ଭାରତୀୟ ସମ୍ବିଧାନର ମୂଳ ତତ୍ତ୍ୱ। ଏଇଟା କିଛି ଅସୁବିଧା ନୁହେଁ। ଯେମିତି ପ୍ରିଏମ୍ବୁଲରେ ମୂଳ ତତ୍ତ୍ୱ ଯେଉଁ 7ଟି କଥା ମୁଁ କହିଲି, ସେଇ ଭିତରେ ଏ ଦୁଇଟି କଥା ରହିଛି। ପଚାରନ୍ତୁ ଆଉ କ'ଣ କହିବେ, ଆଉ କ'ଣ କହିବେ ପଚାର ସମ୍ବିଧାନ। ସାର୍ ଆଉ କିଛି କହିବା ପାଇଁ ଆପଣ ଚାହୁଁଛନ୍ତି? ଦେଖନ୍ତୁ, ସମ୍ବିଧାନ ଉପରେ ଅନେକ କଥା କୁହାଯାଇପାରିବ। ଆମେ ଛୋଟ ଛୋଟ 4ଟି ଭିଡ଼ିଓ କରିକି କହୁଛୁ। ଏଇ 4ଟି ଭିଡ଼ିଓ ଯେଉଁ ବନ୍ଧୁମାନେ ଦେଖିବେ, ସେ ସମ୍ବିଧାନ ଭିତରେ ତାଙ୍କର ଗୋଟେ ଆଇଡ଼ିଆ ଆସିଯିବ। ମୋର କହିବା କଥା, ସମ୍ବିଧାନର ବେୟାର ଆର୍ଟିକିଲକୁ ନେଇକରି ଖାଲି ଆର୍ଟିକିଲଟାକୁ ପଢ଼ିକିରି ମୁଁ ସମ୍ବିଧାନ ବୁଝି ଯାଉଛି ସେମିତି ଭାବନ୍ତୁ ନାହିଁ। ଆପଣ ସେମିତିରେ ଯାହା ବୁଝିବେ ସବୁ ଓଲଟାପାଲଟା ବୁଝିଥିବେ, କିଛି ବୁଝିନଥିବେ। ତେଣୁ ସମ୍ବିଧାନକୁ ବୁଝିଲା ବେଳେ ଆମେ ଏଇ ଯେଉଁ କେସ୍ ଲ ଗୁଡ଼ିକ ଦେଖେଇଲୁ, ସେଇ କେସ୍ ଲ ଗୁଡ଼ିକ ଲେଖି ରଖନ୍ତୁ। ସେ କେସ୍ ଲ ଗୁଡ଼ିକ ବାରମ୍ବାର ଆପଣ ଦେଖିବେ, ସେଇଥିରେ ବତେଇ ଦେଇଛି କେଉଁ ଗୁଡ଼ିକ ସମ୍ବିଧାନ ଇଏ ହେବ କି ନାହିଁ। ଆପଣ ଏଇଟା ମନେ ରଖିଲେ ଯାଇକି ଜାଣିପାରିବେ। ସେହିପରି ଅନେକ କମେଣ୍ଟ୍ରି ବହି ନେଇକିରି ଆପଣ ପଢ଼ନ୍ତୁ, ଜାଣିପାରିବେ। ତାକୁ ନ ନେଇକିରି ଖାଲି ଗୋଟେ ବେୟାର ଆର୍ଟିକିଲ ପଢ଼ିକିରି ମୁଁ ସମ୍ବିଧାନ ଜାଣିଯାଉଛି, ଏହା କହିବା ଭୁଲ କଥା।